ଓଡ଼ିଶାର ଅପହଞ୍ଚ ଇଲାକା। ପଡ଼ିନି ବିକାଶର ପାଦଚିହ୍ନ। ଗାଁକୁ ଯିବାକୁ ହେଲେ ଏହି ପାହାଡ଼ ଖୋଳରେ 4 କିଲୋମିଟର ଚାଲି ଚାଲି ଯିବାକୁ ପଡ଼େ। ଆମେ କହୁଛୁ ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକ ସରାପାଲି ଗ୍ରାମ ପଞ୍ଚାୟତର ଡେରାପଥର ଗାଁ କଥା। ଏଠାରେ କନ୍ଧ ସମ୍ପ୍ରଦାୟର ଆଦିବାସୀ ବସବାସ କରନ୍ତି। ଜନସଂଖ୍ୟା ପାଖାପାଖି 50 ହେବ। କିନ୍ତୁ ଏଠାରେ ସରକାରଙ୍କ ସମସ୍ତ ଯୋଜନା ଅପହଞ୍ଚ। ଗାଁରୁ ବାହାରିବାକୁ ହେଲେ 4 କିଲୋମିଟର ପାହାଡ଼ ଖୋଲ ଓ 5ଟି ନାଳ ପାର ହେବାକୁ ପଡ଼ିଥାଏ। ଗାଁରେ ନା ଅଛି ସ୍କୁଲ, ନା ଅଛି ସ୍ୱାସ୍ଥ୍ୟକେନ୍ଦ୍ର। ବିଜୁଳି ଯାଇଛି ସତ, ମାତ୍ର ଆଲୋକ ଏମାନଙ୍କ ପାଇଁ ସାତ ସପନ। ଗାଁରେ ଥିବା ନଳକୂପରୁ ବାହାରୁଛି ଦୂଷିତ ଜଳ, ଆଉ ଏହି ଜଳ ପିଇ ଅନେକ ସମୟରେ ଲୋକେ ଅସୁସ୍ଥ ହୋଇପଡ଼ନ୍ତି। ଆଜି ଯାଏ ଏଠାରେ ଜଣକୁ ବି ମିଳିନି ଆବାସ ଘର। ସରକାରଙ୍କ ସମସ୍ତ ପ୍ରକାର ଯୋଜନାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଆମର ରାସ୍ତାଘାଟ ଆଜ୍ଞା ଅସୁବିଧା ଅଛି, ପାଣି ଅସୁବିଧା ଅଛି, ଆଉ ଇନ୍ଦିରାବାସ ଘର ବିଜୁ ପକ୍କା ଘର ଯାଏ ହେରା ବି ପ୍ରଧାନମନ୍ତ୍ରୀ ଆବାସ ପାନ ପାର ହେଲେ ବା ଆମର ଯଦି ବିପଦ ପଡ଼ିଲା, ପିଲାମାନେ ବୋହି ନେଉଛନ୍ତି ହିକପାଲିକୁ, ସେଠୁ ପୁଣି ଡାକ୍ତରଖାନା ନେଉଛନ୍, କ କଷ୍ଟ ଆମକୁ। ପିଲା ଆଉ କେଉଁଠି ପାଠ ପଢ଼ବେ, ସ୍କୁଲ ତ ନାହିଁ, ପଢ଼ୁଥିଲେ ଯେ ତ ବନ୍ଦ ହେଲା, ଗୁହାରି କଲେ ହେଲେ ଶୁଣୁଛନ୍ତି କି ନାହିଁ ତ ଶୁଣବାକୁ, କାଁ କର୍ମୁ ଆଉ ତୁନ ହେଇ ଅଛୁ। ନଳ ପାଣି ଆଣିକି ଖାଉଛୁ, ସୋଲାର ତ 5-6 ବର୍ଷ ହେଇଗଲା ନା, ନାକୁ ଲାଗିଛି ଆଉ ପାଣି ନାହିଁ, ସେମିତି ରହିଛି ଖାଲି ଗାଁଟାରେ। ନଳକୂଅ ଗୋଟିଏ ଯେ ଭଲ ପାଣି ନାହିଁ, ଖରାପ ପାଣି ବାହାରୁଛି ହଳଦିଆଟା। ଆମେ ତ କହୁଛୁ ରାସ୍ତା ବାଡ଼ି ହଉ, ସ୍କୁଲ ଆସୁ, ପୁଣି ଛୁଆମାନେ ପାଠ ପଢୁ। ପାହାଡ଼ ପର୍ବତ ଘେରା ଏହି ଅଞ୍ଚଳ, ସରକାରଙ୍କ ସମସ୍ତ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ ଗ୍ରାମବାସୀ। ନିର୍ବାଚନ ପୂର୍ବରୁ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ମିଳୁଛି, ମାତ୍ର ନିର୍ବାଚନ ପରେ ସବୁ ଆଶା ମଉଳି ଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ବିଶୁଦ୍ଧ ପାନୀୟ ଜଳ ଏବଂ ବିଦ୍ୟୁତ ମଧ୍ୟ ଏମାନଙ୍କ ପାଇଁ ସାତ ସପନ। ସମସ୍ୟା ତ ଆଜ୍ଞା, ଯେତେ ସରପଞ୍ଚକୁ ଗୁହାରି କଲେ ବି ଆଜ୍ଞା ନାଇଁ, ସେମାନେ ହଁ କରୁଛନ୍ତି, ଆରୁ କେବେ ବି କେମିତି ସୁବିଧା କରୁଛନ୍ତି। ଅସୁବିଧା ହେଲେ ଆଜ୍ଞା ଆମେ କହୁଛନ୍ତି ରାସ୍ତାରେ ଦିଅ, ଆମର ସ୍କୁଲ ନାହିଁ, ଛୁଆମାନେ ପଢ଼ିବେ କେମିତି ବର୍ଷାରେ ନାଳ ନଦୀ ଦେଇକିରି, ସେଇଟା କହୁଛୁ ଆଜ୍ଞା। କୁହେ ରୋଗ ହେଲେ ଆଜ୍ଞା ତ ଆମେ ବୋହି ନେଉଛୁ ହିକପାଲି, ହିକପାଲିରେ ଯାଇକିରି ଗାଡ଼ି ବାଡ଼ି ଦେଉଛୁ ଆଜ୍ଞା, ଆଉ ଏଠି ତ ଗାଡ଼ି ଆସୁ ନାହିଁ କିଛି ନାହିଁ, ଖାତାରେ ଖଟିବାରେ ବୋହି ବୋହି କରାଯାଏ ଆଉ। ଏପରି ଗାଁ ଯେଉଁଠି ପହଞ୍ଚିବା ବି ମୁସ୍କିଲ, ସବୁ ଦୁର୍ଗମ୍ୟ ଗାଁକୁ ସୁଗମ୍ୟ କରିବା ପାଇଁ ସରକାର ଯୋଜନା କରୁଛନ୍ତି, ମାତ୍ର ଏଠାରେ ନା ଯୋଜନା ପହଞ୍ଚୁଛି ନା ବିକାଶ ହେଉଛି। ସମ୍ବଲପୁର ରେଢ଼ାଖୋଲରୁ ରାଜା ପାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।